ଦେଖନ୍ତୁ, ଆମର କାର୍ଯ୍ୟପ୍ରଦ ସାତରେ ଆମେ ସମାନ୍ତର ପ୍ରଗତିର କେତେକ ସମଷ୍ଟି, ଏନ୍ତମ୍ ପଦର ସମଷ୍ଟି ଆଉ ଏନ୍ତମ୍ ପଦର ଯୋଗଫଳ ନିର୍ଣ୍ଣୟ କରିଥିଲେ। ନାଇଁ ନାଇଁ, ବର୍ତ୍ତମାନ ଆଜି ଆମେ ସେ ଯେଉଁ ଏନ୍ତମ୍ ପଦର ସମଷ୍ଟି ଯୋଗଫଳ ନିର୍ଣ୍ଣୟ କରିଥିଲେ ତାରି ବିଷୟରେ ଆମେ ଆଜି କାର୍ଯ୍ୟପ୍ରଦ ଆଠରେ କେତେଗୁଡ଼ିଏ ଉଦାହରଣ ଦେଖିବାକୁ ଯିବା। ସେ ଉଦାହରଣ ମଧ୍ୟରେ ପ୍ରଥମ ଉଦାହରଣ ହେଉଛି ଓଲଟା ମିଶାଇବା କୌଶଳ। ଓଲଟା ମିଶାଇବା କୌଶଳ ପ୍ରୟୋଗ କରି 15 to 85 ପର୍ଯ୍ୟନ୍ତ ସମସ୍ତ ଗଣସଂଖ୍ୟାର ସମଷ୍ଟି ଯୋଗଫଳ ନିର୍ଣ୍ଣୟ କର। ତାହେଲେ ଆର ସମାଧାନ ପାଇଁ ଆମେ ବର୍ତ୍ତମାନ ଯିବା କେଉଁଠିକି? ନା, ମୁଁ ଡାଇରେକ୍ଟ କ୍ୟାମେରାରେ ଆମର ଏହାର ସମାଧାନ ମୁଁ ବାହାର କରିଦେଉଛି। ମୁଁ ସମାଧାନ ବାହାର କରିକି ତୁମକୁ ଏ କ୍ୟାମେରା ମାଧ୍ୟମରେ ଦେଖାଇ ଦେଉଛି। ତାହେଲେ 15 to 85 ପର୍ଯ୍ୟନ୍ତ ଓଲଟା ମିଶାଇବା ପ୍ରୟୋଗ କରିକି ଆମର ସମସ୍ତ ପଦର ଯୋଗଫଳ ଆମେ ନିର୍ଣ୍ଣୟ କରିବାକୁ ଯିବା। ତାହେଲେ 15 to 85 ପର୍ଯ୍ୟନ୍ତ ହେଲା ସି, ଆମେ ଫାର୍ଷ୍ଟ ଜିନିଷ ଦେଖିବା 15 to 85 ପର୍ଯ୍ୟନ୍ତ ଯେଉଁ ଏନ୍ତମ୍ ପଦ ରହୁଛି, ଏନ୍ତମ୍ ପଦର ସମଷ୍ଟି ନିର୍ଣ୍ଣୟ କରିବା ପାଇଁ ହେଲେ ଏନ୍ତମ୍ ପଦର ଯୋଗଫଳ କେତେ ବାହାର କରିବ? କାରଣ ଫାର୍ଷ୍ଟ ଦେଖ, 15 to 85 ପର୍ଯ୍ୟନ୍ତ ଥିବା ପଦ ସଂଖ୍ୟା ସମାନ 85 - 15 + 1। ଆମେ ନବମ ଶ୍ରେଣୀ ପଢ଼ିଥିଲେ ବିସ୍ତାରଟା କେମିତି ବାହାରୁଥିଲା, ବିସ୍ତାର ବାହାରୁଥିଲା ଶେଷ ପଦ ମାଇନସ୍ ପ୍ରଥମ ପଦ ପ୍ଲସ୍ 1। ଆମେ ବିସ୍ତାର ଜାଣିଥିଲେ, ସେ ଅନୁସାରେ ଆମେ 85 - 15 + 1 ବାହାର କରିଦେଲେ ଇଜିକ୍ୱାଲ୍ ଟୁ 85 - 15 ଗଲେ ଆମର ରହୁଛି କେତେ? 70। 85 - 15 ଗଲେ କେତେ ରହିବ ନା ଆମର ରହୁଛି କେତେ? 70। ଏ ଯେଉଁ 70 ରହୁଛି, 85 - 15 ହେଲେ 70। 70 - 70 + 1 = 71। ଆଣ୍ଡ ଟୋଟାଲ୍ ପଦ ହେଲା କେତେଟା? 71 ପଦ। ବର୍ତ୍ତମାନ ଆମେ ସମସ୍ତ ନିର ଓଲଟା କୌଶଳରେ, ତାହେଲେ 71 ପଦ ପାଇଁ ଆମେ ଲେଖିବା S71। ତାପରେ ଲେଖିସାରିବା ପରେ କ'ଣ କରିବା ନା, ପ୍ରଥମେ ଆମର ପ୍ରଥମ ପଦ ଆରମ୍ଭ ହେଲା 15, ଶେଷ ପଦ ହେଲା 50। ତେଣୁ ଆମେ ଗୋଟେ ଗୋଟେ ପଦ ଲେଖିବା। ସବୁଜାତ ପଦ ଆମେ ଲେଖିପାରିବା କି? କିଏ କହିପାରିବ? ସବୁଜା ପଦ ଲେଖି ହେବ ନାହିଁ। ତେଣୁ ଏଠୁ ଆମେ ଫାଷ୍ଟ 15, 16, 17 + ……। ଆମେ ଏମିତି ଲେଖିଦେଇଯିବା। ଲେଖିସାରିକି ଆମେ ପହଞ୍ଚିବା କେଉଁଠି ନା ଶେଷ ଆଡ଼ୁ ଦୁଇଟା ପଦ ଲେଖିଦେବା। ଶେଷ ଆଡ଼ୁ ହେଲେ 84 + 85 ଲେଖିଦେଲେ। ଲେଖିସାରିବା ପରେ ଆମେ ପୁଣି ଆଉ ଥରେ S71 ଲେଖିବା। ପୁଣି ଆଉ ଥରେ S71 ଲେଖିଲେ କ'ଣ ହେଉଛି ଦେଖ, ଯେ 71 ଲେଖିଲେ 15 - 15 ଲେଖିଲେ ସେମ୍ ହେଇଯାଉଛି, କିନ୍ତୁ ଓଲଟେଇକି ଲେଖିଲେ କ'ଣ ହେଉଛି ଦେଖିଲ? ମଜାଦାର ପାଠ। ଓଲଟେଇ ଲେଖିଦ୍ୱାରା କ'ଣ, ଆମେ ବହୁତ ମଜାରେ ପଢ଼ିପାରିବା, ମଜାଦାର ଲାଗିବ। ମଜାଦାର ଲେଖିଲେ ଓଲ୍ଟେଇଲେ 85 + ପଦଟା ପୂର୍ବ ପଦଟା 84, ତା ପୂର୍ବ ପଦ କେତେ ଆସି 83 + ……। ଶେଷ ପଦ ହେଉଛି କିଏ? ସେ 15, ତା ପର ପଦ ହେଉଛି କେତେ? 16। ଲେଖିଦେଲେ, ଲେଖିସାରିବା ପରେ ଆମେ ସବୁଜ ମିଶିବା। 7 × 7 ମିଶିଲେ କେତେ ଆସିବ? 2S71 100 + 100 + ……। ପହଞ୍ଚିବା। ଏମିତି କେତୋଟି ପଦ ଆମେ ନେଇଥିଲେ ଫାର୍ଷ୍ଟ ଦେଖିଲ 71, ଦ୍ୱିତୀୟଟା 71। ତମେ ଭୁଲ କରିଦେବ କେତେବେଳେ ଆମେ ମିଶାଇଦେଲେ ଏଇଟା 144 ହେବ, କିନ୍ତୁ ଏଇ ଦୁଇଟା ମିଶିଲେ ଗୋଟେ ହେଇଗଲା, ଏଇ ଦୁଇଟା ମିଶିଲେ ଗୋଟେ ହେଲା, ଏମିତି ଗୋଟେ ଲାଇନ୍ ହେଲା। ଏ ଲାଇନ୍ ହେଲେ କେତେ ଆସିଛି ନା 71 100। କେତୋଟି 100 ହେଇଗଲା? 71 100 ହେଇଗଲା। 71 100 ହେଇଗଲା ପରେ ଆମେ କ'ଣ କରିବା? ବର୍ତ୍ତମାନ ଦେଖ, ତାହେଲେ 2S71 ଇଜିଲ୍ କେତେ ହେବ? 100 × 71। ତାହେଲେ S71 ହେଲେ କେତେ ହେବ? 100 × 71
ଡିଭାଇଡ଼ ବାଇ ଟୁ, ତାହେଲେ ଆମେ ପାଇଲେ କାଟିଦେଲେ ହେଲା କେତେ ପଚାଶ, ପଚାଶ ଇଣ୍ଟୁ ସେଭେଣ୍ଟି ୱାନ୍, ପଚାଶ ଇଣ୍ଟୁ ସେଭେଣ୍ଟି ୱାନ୍ ହେଲେ କେତେ ହେଲା ନା ପଚାଶ ଗୁଣିଲେ ତୁମର କେତେ ହେଇଯାଉଛି ଶୂନ, ପାଞ୍ଚ କେ ପାଞ୍ଚ, ପାଞ୍ଚ ସତା ପଇଁତିରିଶ, ଥ୍ରୀ ଫାଇଭ ଫାଇଭ ଜିରୋ, କେତେ ଆସିଗଲା ଥ୍ରୀ ଫାଇଭ ଫାଇଭ ଜିରୋ। ତାହେଲେ ଏଇଠି ଟୁ ଏସ୍ ଏଣ୍ଡ ୱାନ୍ ଇଜୋଡ଼ କେତେ ଆସୁଛି ନା ଥ୍ରୀ ଫାଇଭ ଫାଇଭ ଜିରୋ, ଓକେ। ତାହେଲେ ବର୍ତ୍ତମାନ ଆମେ ବର୍ତ୍ତମାନ ଯିବା, ଏଇଟା ଆନ୍ସର୍ ଆସିଲା, ଏଇଟା ଓଲଟା କୌଶଳରେ ଆମେ ସୂତ୍ର ପ୍ରୟୋଗ କରିକି ବାହାର କରିବା ଦେଖିବା। ସୂତ୍ର ପ୍ରୟୋଗ କରି ଦେଖ, ଆମେ ଗୋଟେ ସୂତ୍ର ଆଣିଥିଲେ ଏସ୍ ଏନ୍, ଦୁଇଟା ସୂତ୍ର ଆଣିଥିଲେ ଏସ୍ ଏନ୍, ଦୁଇଟା ସୂତ୍ର ଆଣିଥିଲେ ସେଥିରେ ଆମେ ଗୋଟେ ସୂତ୍ର ମନେ ରଖିବା। ଗୋଟେ ସୂତ୍ର ହେଉଛି କ'ଣ, ଏସ୍ ଏନ୍ ଇଜ୍ ଇକ୍ୱାଲ୍ ଟୁ ଏନ୍ ବାଇ ଟୁ ପ୍ଲସ୍ ହୋଲ୍ ଇନ୍ ଟୁ ଏ ପ୍ଲସ୍ ଏଲ୍, ମାନେ ଏଠି ଆମେ ଡି ବାହାର କରିବାକୁ ପଡ଼ିବ ନାହିଁ, କାହିଁକିନା ପ୍ରଥମ ପଦ ଦେଇଛି ଆଉ ଶେଷ ପଦ ଦେଇଛି, ଯେହେତୁ ପ୍ରଥମ ପଦ ଶେଷ ପଦ ଦେଇଛି ଆମକୁ ଆଉ ଡି ବାହାର କରିବା ଦରକାର ନାହିଁ। ତେଣୁ ଏନ୍ ହେଲା କେତେ ସେଭେଣ୍ଟି ୱାନ୍ ବାଇ ଟୁ, ଏ ହେଲା ତୁମର କେତେ ପନ୍ଦର ପ୍ଲସ୍ ଏଇଟି ଫାଇଭ, ଡି ଆମେ ବାହାର କଲେ ନାହିଁ। ସେଭେଣ୍ଟି ୱାନ୍ ବାଇ ଟୁ ହେଲେ ସେଭେଣ୍ଟି ୱାନ୍ ବାଇ ଟୁ ଇଣ୍ଟୁ ହଣ୍ଡ୍ରେଡ଼, କାଟିଦେଲେ ପଚାଶ ଆସିଲା, ପଚାଶ ଆସିଲେ ପଇଁତିରିଶ ପଚାଶ, ଓକେ। ବର୍ତ୍ତମାନ ଆଉ ଗୋଟେ ଏକ୍ଜାମ୍ପଲ୍ ଯିବା, ଏକ୍ଜାମ୍ପଲ୍ ଦେଇଛି ତୁମର କ'ଣ ହେଉଛି ପି ଏନ୍ ଇଜ୍ ଇକ୍ୱାଲ୍ ଟୁ, ଆଉ ଗୋଟେ ଏକ୍ଜାମ୍ପଲ୍ ଦେଇଛି କ'ଣ ନା ଟି ଏନ୍ ଇଜ୍ ଇକ୍ୱାଲ୍ ଟୁ, ଟି ଏନ୍ ଇଜ୍ ଇକ୍ୱାଲ୍ ଟୁ ଟୁ ଏନ୍ ପ୍ଲସ୍ ଥ୍ରୀ ହେଲେ ତୁମକୁ କହୁଛି ଏସ୍ ଟେନ୍ ନିର୍ଣ୍ଣୟ କର। ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ମାନେ ପରୀକ୍ଷାରେ ସଦାବେଳେ ଏକ ମାନେ କ୍ୱେଶ୍ଚିନ୍ ଇମ୍ପୋର୍ଟାଣ୍ଟ ଆସୁଛି, ପରୀକ୍ଷାରେ ସଦାବେଳେ ମନେ ରଖିଥାଅ, ଏଇ କ୍ୱେଶ୍ଚିନ୍ଟା ସଦାବେଳେ ପରୀକ୍ଷାରେ ଏକ ମାର୍କ ପାଇଁ ଇମ୍ପୋର୍ଟାଣ୍ଟ ଆସୁଛି। ଆମେ ଦୁଇଟା ପରେ କରିପାରିବା, ଯଦି ଲଙ୍ଗ୍ ଟାଇପ୍ରେ କରିବା, ଲଙ୍ଗ୍ ଟାଇପ୍ ତ ଆମର ଏଇଟା ପାଞ୍ଚ ମାର୍କ କ୍ୱେଶ୍ଚିନ୍ ପଡ଼ିବ ନାହିଁ, ଯଦି ପଢ଼ୁଛି ବି ଆମେ ଏଇ ଧାରାରେ କଲେ ବି ଆମର ପାଞ୍ଚ ମାର୍କ ଉତ୍ତର ମିଳିବ। ତେଣୁ ସମାଧାନ ଟି ୱାନ୍ ବାହାର କରିଦେବା, ଟି ଏନ୍ ଇଜ୍ ଇକ୍ୱାଲ୍ କେତେ ହେଇଛି ଟୁ ଏନ୍ ପ୍ଲସ୍ ଥ୍ରୀ, ଟି ୱାନ୍ ବାହାର କରିଦେଲେ କେତେ ହେବ ଟୁ ଇଣ୍ଟୁ ୱାନ୍ ପ୍ଲସ୍ ଥ୍ରୀ ସମାନ ଫାଇଭ। ଲାଷ୍ଟ ପଦ କେତେ ପଚାରିଛି ଦେଖିଲେ ଏନ୍ କେତେ ଅଛି ଦଶ, ଯଦି ଏନ୍ ଦଶ ଅଛି ଆମେ କ'ଣ କରିବା ଟି ଟେନ୍ ବାହାର କରିଦେବା, ଆଉ ଡି ଟି ୱାନ୍ ଟି ଟୁ ବାହାର କରିବା ନାହିଁ, ଟି ଟେନ୍ ବାହାର କରିଦେଲେ କେତେ ହେଲା ଟୁ ଇଣ୍ଟୁ ଟେନ୍ ପ୍ଲସ୍ ଥ୍ରୀ ସେମାନେ କୋଡ଼ିଏ ତେଇଶ, କେତେ ଆସିଗଲା ତେଇଶ ଆସିଲା। ତାହେଲେ ଆମକୁ କ'ଣ କହିଛି ଏସ୍ ଟେନ୍ ବାହାର କରିବୁ, ଏସ୍ ଟେନ୍ ବାହାର କଲେ କ'ଣ ହେଉଛି ଏସ୍ ଟେନ୍ ହେଲା ଏନ୍ ବାଇ ଟୁ ହୋଲ୍ ଇନ୍ ଟୁ ଏ ପ୍ଲସ୍ ଏଲ୍, ଏଲ୍ଟା ହେଉଛି ଶେଷ ପଦ, ଏନ୍ ବାଇ ଟୁ ହୋଲ୍ ଇନ୍ ଟୁ ଏ ହେଲା କେତେ ଅଛି କହିଲ ପାଞ୍ଚ ପ୍ଲସ୍ ଏଲ୍ ହେଉଛି ତେଇଶ, ନାଇନ୍ ବାଇ ଟୁ ହୋଲ୍ ଇନ୍ ଟୁ ଅଠେଇଶ, ଦୁଇରେ ଏଲ୍ କେତେ ଆସୁଛି ଚଉଦ, କିନ୍ତୁ ମୁଁ ଏଠି ଏନ୍ ଲେଖିବା ଥାଏ ଏନ୍ଟା ଏଚ୍ କେତେ ଦଶ, ଏଠି ବି ଏମ୍କୁ ଏନ୍ ଲେଖିବାକୁ ଦଶ ପଡ଼ିବ, ଏଠି ଏନ୍ ଲେଖିବାକୁ ଦଶ ପଡ଼ିବ, ଇଜ୍ ଇକ୍ୱାଲ୍ ଟୁ ଦଶ ଇଣ୍ଟୁ ଚଉଦ ଇଜ୍ ଇକ୍ୱାଲ୍ ଟୁ ଶହେ ଚାଳିଶ। ନିଜେ ଚେଷ୍ଟା କର, ନିଜେ ଚେଷ୍ଟା କରି ଦେଖି ବାହାର କଲ, ଦଶ ମିନିଟ୍ ସମୟ, ପାଞ୍ଚ ମିନିଟ୍ ସମୟ ଦେଉଛି, ଏସ୍ ଟେନ୍ ଗଲେ ମୁଁ ବାହାର କରୁଛି, ଏସ୍ ଟ୍ୱେଣ୍ଟି, ଏସ୍ ଥାର୍ଟି, ନିଜେ ବାହାର କରିବ, ଏବଂ ଯେମିତିକି ଏକ ମାରେ କ୍ୱେଶ୍ଚିନ୍ ପଡ଼ୁଛି ଯେମିତି ତୁମେ ପ୍ରାକ୍ଟିସ୍ କରିବ ଏକ ସେକେଣ୍ଡ ଭିତରେ ଜଲ୍ଦି ଜଲ୍ଦି ହୋଇପାରିବ, ଓକେ। ନେକ୍ସଟ ଆମର ବହିର ଅଭ୍ୟାସରେ ଅଛି ଆଉ ଦୁଇଟା ଏକ୍ଜାମ୍ପଲ୍ ରହିଛି, କାଲିକି ପଢ଼େଇବା ଏ ଦୁଇଟା ଏକ୍ଜାମ୍ପଲ୍। ବହିର ଅଭ୍ୟାସରେ ଅଛି ଗୋଟେ କ୍ୱେଶ୍ଚିନ୍ ଦେଇଛି ଟି ଏନ୍
ବହି ଅଫିସ କୋଶ୍ଚିନ୍ ବି ତୁମର ଦେଇଛି କ'ଣ ନା ଟି ଏନ୍ ଇଜ୍ ଇକ୍ୱାଲ୍ ଟୁ ଏନ୍ ମାଇନସ୍ ୱାନ୍ କ'ଣ ଦେଇଛି ନା ଟି ଏନ୍ ଇଜ୍ ଇକ୍ୱାଲ୍ ଟୁ ଟୁ ଏନ୍ ମାଇନସ୍ ୱାନ୍ ହେଲେ ଏସ୍ ଟ୍ୱେଣ୍ଟି ନିର୍ଣ୍ଣୟ କର କେତେ ହେବ କିଏ କହିପାରିବ ଏକବାର ଆନ୍ସର୍ ଅନୁସାରେ ଏସ୍ ଟ୍ୱେଣ୍ଟି ନିର୍ଣ୍ଣୟ କର ମୁଁ ଆନ୍ସର୍ କହିବି ଚଟାପଟ ଏସ୍ ଟ୍ୱେଣ୍ଟି ଇଜ୍ ଇକ୍ୱାଲ୍ ଟୁ କେତେ ହେବ ଚାରିଶହ ଯଦି ଏସ୍ ଫର୍ଟି କୁହାଯିବ କେତେ ହେବ ଷୋହଳଶହ ଆଉ ତୁମକୁ ଏସ୍ ଏନ୍ ନିର୍ଣ୍ଣୟ କରିବାକୁ ହେବ ଏସ୍ ଏନ୍ ନିର୍ଣ୍ଣୟ କରିବାକୁ ହେଲେ କେତେ ହେବ ଏନ୍ ସ୍କୋୟାର୍ ତାହେଲେ ଏଭଳି କ୍ୱେଶ୍ଚିନ୍ ଆମେ କ'ଣ କଲେ ପ୍ରାକ୍ଟିସ୍ କଲେ ଯଦି ଏଭଳି କ୍ୱେଶ୍ଚିନ୍ ଆମେ ପ୍ରାକ୍ଟିସ୍ କରୁଛେ ତାହେଲେ ଆମର ଆଉ କିଛିଟା କ୍ୱେଶ୍ଚିନ୍ ରହୁଛି ତୁମର ଯେଉଁଟାକି ଘର କାମ ପାଇଁ ତୁମେ ନିଜେ କରିପାରିବ ନିଜେ କରିବା ପାଇଁ ହେଲେ ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି ଯେ ଟିଏନ୍ ଗଲା ଟିଏନ୍ ଇଜ୍ ଇକ୍ୱାଲ୍ ଟୁ ନିଜେ ଅଭ୍ୟାସ କର ନିଜେ କର ଟିଏନ୍ ଇଜ୍ ଇକ୍ୱାଲ୍ ଟୁ ଥ୍ରୀ ଏନ୍ ପ୍ଲସ୍ ଟୁ ଥ୍ରୀ ଏନ୍ ପ୍ଲସ୍ ଟୁ ନିଜେ କରିପାରିବ ଆଉ ଗୋଟେ ହେଲା ଟି ଏନ୍ ଇଜ୍ ହେଲେ ଏସ୍ ଫାଇଭ୍ ନିର୍ଣ୍ଣୟ କରିବ କ'ଣ ନିର୍ଣ୍ଣୟ କରିବ ଏସ୍ ଫାଇଭ୍ ନିର୍ଣ୍ଣୟ କର ଆଉ ଗୋଟେ କ୍ୱେଶ୍ଚିନ୍ ଅଛି କ୍ୱେଶ୍ଚିନ୍ ୱାନ୍ କ୍ୱେଶ୍ଚିନ୍ ଟୁ ଟି ଏନ୍ ଇଜ୍ ଇକ୍ୱାଲ୍ ଥ୍ରୀ ଏନ୍ ପ୍ଲସ୍ ଟୁ ଥ୍ରୀ ଏନ୍ ମାଇନସ୍ ଟୁ ହେଲେ ଏସ୍ ଟ୍ୱେଣ୍ଟି ୱାନ୍ ନିର୍ଣ୍ଣୟ ଓକେ ଧନ୍ୟବାଦ ତେଣୁ ଆସନ୍ତା କ୍ଲାସ୍କୁ ଆମେ ଆଉ କେତେଟା ଏକ୍ଜାମ୍ପଲ୍ ପଢ଼ିବା ତା ପୂର୍ବରୁ ତୁମର ଏଇ ଯେଉଁ ଏକ୍ଜାମ୍ପଲ୍ ଅଛି ଏ ଏକ୍ଜାମ୍ପଲ୍ ପଢ଼ିକି ଭଲ ଭାବରେ ପ୍ରାକ୍ଟିସ୍ କରିବ ପ୍ରାକ୍ଟିସ୍ କରିସାରିଲା ପରେ ନେକ୍ସଟ କ୍ଲାସ୍କୁ ଯିବା ତେଣୁ ଏଥିପାଇଁ ଏ ଭିଡ଼ିଓଟି ଦେଖିସାରିଲା ପରେ ଭିଡ଼ିଓଟି କେମିତି ଲାଗିଲା ତୁମର ମତାମତ ଦେବ ତେଣୁ ସେଥିପାଇଁ ଲାଇକ୍ କରିବ କିମ୍ବା ସେୟାର୍ କଲେ ତୁମେ ଯଦି ଭଲ ଲାଗିଥିବ ସେୟାର୍ କଲେ ଲାଇକ୍ କଲା ମାନେ ମତାମତ ମୁଁ ଜାଣିଯିବି ତେଣୁ ଆଗକୁ ଆଗକୁ ଆହୁରି ଭଲ ଭାବରେ ଭିଡ଼ିଓ ତିଆରି କରି ତୁମମାନଙ୍କ ପାଖକୁ ପଠାଏ ତେଣୁ ଥ୍ୟାଙ୍କ ୟୁ